2 ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଆଜିଠାରୁ ଭିଜିବ ସାରା ଓଡ଼ିଶା। ଆଜି ଏବଂ ଆସନ୍ତାକାଲି ଭାରୀ ଏବଂ ବିସ୍ତୃତି ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ଭିତରେ ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବା ଆଶଙ୍କା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ବାୟୁମଣ୍ଡଳରେ ସୃଷ୍ଟ ନିମ୍ନ ଚାପରେଖା ଏବଂ ଗୁରୁଚାପ ପ୍ରଭାବରେ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ କୁଆପଥର ବର୍ଷା ହୋଇପାରେ। ଝଡ଼ ପବନ ସହିତ ଏହି ସମୟରେ 40 ରୁ 50 କିଲୋମିଟର ବେଗରେ ପବନ ବହିବା ପୂର୍ବାନୁମାନ କରିଛି ବିଭାଗ। କୁଆପଥର ବର୍ଷାକୁ ନେଇ 8ଟି ଜିଲ୍ଲା ଢେଙ୍କାନାଳ, ନୟାଗଡ଼, ଅନୁଗୁଳ, କଟକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ବିଜୁଳି ଘଡ଼ଘଡ଼ି ବର୍ଷା ପାଇଁ ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ ଏବଂ ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ଆସନ୍ତାକାଲି ରାଜ୍ୟରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ ଏବଂ ବିଭିନ୍ନ ଜାଗାରେ 30 ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ। ଏହାକୁ ନଜରରେ ରଖି 12ଟି ଜିଲ୍ଲା ମୟୂରଭଞ୍ଜ, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ସମ୍ବଲପୁର, ସୁବର୍ଣ୍ଣପୁର, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଏବଂ କଳାହାଣ୍ଡିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ 9ରୁ ପୁଣି ପାଗ ବଦଳିବା ସହିତ କୌଣସି ସତର୍କ ସୂଚନା ନଥିବା କହିଛି ପାଣିପାଗ ବିଭାଗ। ପାଗ ବଦଳିବା ସହିତ ଧୀରେ ଧୀରେ ପୁଣି ବଢ଼ିବ ତାପମାତ୍ରା, ଆଉ ରୁଦ୍ରତାପରେ ସିଝିବ ସାରା ଓଡ଼ିଶା। ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଥିବା ବେଳେ ସର୍ବାଧିକ 9 ମିଲିମିଟର ବର୍ଷା ଗଜପତିର ନୂଆଗଦାରେ ହୋଇଥିବା ରେକର୍ଡ ହୋଇଛି। ଗତ 24 ଘଣ୍ଟାରେ 14ଟା ସହରରେ 41 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି 43.5 ଡିଗ୍ରୀ ସେଲସିୟସ ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଗତ 24 ଘଣ୍ଟାରେ ଗୋଟେ ଦୁଇଟା ଜାଗାରେ ବର୍ଷା ବି ରେକର୍ଡ କରାଯାଇଛି। ଇଭିନ୍ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଘଡ଼ଘଡ଼ି ସହ ବିଜୁଳି ସହ ବର୍ଷା ହୋଇଛି। କେଉଁଝରରେ 1.6 ମିଲିମିଟର ରେନ୍ ରେକର୍ଡ କରାଯାଇଛି। ସବୁଠୁ ବେଶୀ ରେନ୍ଫଲ୍ ହୋଇଛି ସୋନପୁରରେ 2 ମିଲିମିଟର ରେନ୍ଫଲ୍। ଆଜିକାର ଫୋର୍କାଷ୍ଟ, ଆଗକୁ 5 ଦିନ ପାଇଁ ଯେଉଁ ଫୋର୍କାଷ୍ଟ ଆମେ ଇସ୍ୟୁ କରିଛୁ, ଆଜି ଆଉ କାଲି ବର୍ଷା ରହିବ, ଆଜି ରହିବ, କିଛି କିଛି ଜାଗାରେ ବର୍ଷା ହେବାର ସମ୍ଭାବନା ଅଛି। ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ ମୋଷ୍ଟଲି, ଆଉ ମଡରେଟ୍ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମାନେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ କୁଆପଥର ବି କିଛି କିଛି ଡିଷ୍ଟ୍ରିକ୍ଟରେ କୁଆପଥର ବର୍ଷା ବି ହେବାର ସମ୍ଭାବନା ରହିଛି। ଆଉ ଯେଉଁ ଝଡ଼ପବନ ବି ହେବାର ସମ୍ଭାବନା ରହିଛି 40 ରୁ 50 କିଲୋମିଟର ପର୍ ଆୱାର। ତା ସହିତ କାଲି ପାଇଁକା ଆମର କୁଆପଥର ବର୍ଷା ହେବାର ସମ୍ଭାବନା ଟିକେ କମିଯିବ, କାଲି କେବଳ ଘଡ଼ଘଡ଼ି। ରାଜ୍ୟ ପାଇଁ କ'ଣ ସବୁ ସତର୍କତା ରହିଛି ସେ ସମ୍ପର୍କରେ ପାଣିପାଗ ବିଜ୍ଞାନୀ ସୂଚନା ଦେଉଥିଲେ, ଆପଣମାନେ ଶୁଣୁଥିଲେ। ସମ୍ପୂର୍ଣ୍ଣ ଭାବରେ କ'ଣ ତଥ୍ୟ ଦିଆଯାଇଛି ଏବଂ କ'ଣ ପାଣିପାଗ ବିଜ୍ଞାନ ପକ୍ଷରୁ ଅପଡେଟ୍ ଦିଆଯାଇଛି ଆମେ ଜାଣିନେବା। କାମରାଜ ଦ୍ୱିବେଦୀ ମୋ ସହଯୋଗୀ ରହୁଛନ୍ତି। କାମରାଜ, ଆଗାମୀ ସପ୍ତାହ ପାଇଁ ଫୋର୍କାଷ୍ଟ କ'ଣ ରହୁଛି, ବର୍ଷାର ସୂଚନା ରହୁଛି, ଯଦି ବର୍ଷା ହୁଏ କେଉଁ କେଉଁ ସବୁ ଅଞ୍ଚଳରେ ପ୍ରଭାବ ପକାଇପାରେ ଏବଂ ତାପମାତ୍ରା ଆହୁରି କେତେ ଖସିପାରେ? ଦେଖନ୍ତୁ, ଯଦି ଗତ ସପ୍ତାହ ଧରି ଆମେ ଦେଖିବା, ସମ୍ପୂର୍ଣ୍ଣ ଖରା ଦେଖିବେ ପୁରା ଓଡ଼ିଶା ସନ୍ତୁଳି ହେଉଥିଲା। ପୁରା ପଶ୍ଚିମ ଓଡ଼ିଶା କୁହନ୍ତୁ, ଉପକୂଳ ଓଡ଼ିଶା କୁହନ୍ତୁ, 43 ଡିଗ୍ରୀ ଉପରେ ତାପମାତ୍ରା ପହଞ୍ଚିଲା। କିନ୍ତୁ ଆଜି ଯଦି ଆପଣ ଦେଖିବେ, ମଧ୍ୟାହ୍ନ ପରଠାରୁ ହଠାତ୍ ତାପମାତ୍ରା ହ୍ରାସ ଘଟିଛି ଏବଂ ବିଭିନ୍ନ ଜିଲ୍ଲାରେ ଦେଖିଲେ ମେଘାଚ୍ଛନ୍ନ ପାଗ ରହିଛି। ଏହାର କାହିଁକିନା ପଶ୍ଚିମା ଝଡ଼ ପ୍ରଭାବରେ ବିଭିନ୍ନ ସ୍ଥାନରେ ଆମେ କାଳବୈଶାଖୀ ବର୍ଷା ମଧ୍ୟ ଦେଖିତ ହୋଇଛି ଏବଂ ଏଇ ଯୋଉ 4 ଦିନ ଧରି ଯୋଉ ଅଗ୍ନି ବର୍ଷା ହୋଇଥିଲା ଆଜି ସେଥିରୁ ମୁକ୍ତି ମିଳିଛି। ଏବଂ ଏଇ ଯୋଉ ବର୍ଷା କଥା ଯଦି କହିବା, ଆଜି ଏବଂ କାଲି 2 ଦିନ ଧରିକି ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଆଜି ଯଦି କହିବା, ଆଜି 8ଟି ଜିଲ୍ଲା ଯେପରିକି ଢେଙ୍କାନାଳ, ନୟାଗଡ଼, ଅନୁଗୁଳ, କଟକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ବିଭିନ୍ନ କାରଣ ପାଇଁ। କିଛି ଜିଲ୍ଲାରେ କୁଆପଥର ବର୍ଷା ଏବଂ କିଛି ଜିଲ୍ଲାରେ ପବନ ସାଙ୍ଗକୁ ବଜ୍ରପାତ ମଧ୍ୟ ସମ୍ଭାବନା ରହିଛି। ଯଦି ଏବେର କଥା ମଧ୍ୟ କହିବେ, କ୍ଲିନ୍ ସିଟିରେ ଦେଖିବେ ଆପଣ, ବଜ୍ରପାତ ଆରମ୍ଭ ହୋଇଛି, ହାଲୁକା ବର୍ଷା ମଧ୍ୟ ଏବେ ଆରମ୍ଭ ହୋଇଯାଇଛି କଟକ ବା ଭୁବନେଶ୍ୱର କଥା ଯଦି କହିବା, ଏବଂ ଯଦି ଗଞ୍ଜାମ ନୟାଗଡ଼ କଥା କହିବା, ସେ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ କିଛି ପରିମାଣରେ ବର୍ଷା ଦେଖିବାକୁ ମିଳୁଛି। ଏ ବର୍ଷା ଆଜି ଏବଂ କାଲି ରହିବ ଏବଂ ତାପରେ ଧୀରେ ଧୀରେ ତାପମାତ୍ରା ଆଉ ଥରେ ପୁଣି ଥରେ ବଢ଼ିବାକୁ ଆରମ୍ଭ କରିବ। କିନ୍ତୁ କାମରାଜ, ଏହାରି ଭିତରେ ବର୍ଷାର ପ୍ରଭାବରେ ତାପମାତ୍ରା ବା କେତେ ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ, 3 ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବା ଅନୁମାନ କରାଯାଉଛି? ଦେଖନ୍ତୁ, ଆମ ପାଖରେ ଯାହା ଲାଷ୍ଟ ସୂଚନା ଥିଲା 4 ଦିନ ଭିତରେ କୌଣସି ସ୍ଥାନରେ ମଧ୍ୟ 40 ଡିଗ୍ରୀ ଉପରେ ତାପମାତ୍ରା ଯାଇନଥିଲା। ଭୁବନେଶ୍ୱର 38 ଡିଗ୍ରୀ ଉପରେ ତାପମାତ୍ରା ଥିଲା, କିନ୍ତୁ କୌଣସି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଆମେ 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଦେଖିନାହୁଁ। ଯାହାକି ଯଦି ଗତକାଲି ଏବଂ ପହରଦିନ ତାପମାତ୍ରା ଦେଖିବା 43 ଡିଗ୍ରୀ, ଅର୍ଥାତ୍ ପାଖାପାଖି କହିପାରିବା 4 ରୁ 5 ଡିଗ୍ରୀ ତାପମାତ୍ରା ବିଭିନ୍ନ ସ୍ଥାନରେ ହ୍ରାସ ଘଟିଛି। ଏବଂ ପୁଣି ଯଦି କହିବା 2 ଦିନ ପରେ ଆଉ ଥରେ ଖରା ହେବ,
କିନ୍ତୁ ଏତେ ପରିମାଣରେ ଯୋଉ ପରିମାଣ ଖରା ବର୍ତ୍ତୀ ବିଗତ ଦିନମାନଙ୍କ ଦେଖୁଥିଲେ ଏତେ ପରିମାଣ ଖରା ଦେଖିବାକୁ ନ ମିଳିପାରେ ଏବଂ 9 ତାରିଖରୁ ଆଉ ଏକ ପଶ୍ଚିମାଞ୍ଚଳ ପ୍ରଭାବରେ ପୁଣି ଆଉଥରେ ମଧ୍ୟ 2 ଦିନ ଧରି ବର୍ଷା ହେବାର ସମ୍ଭାବନା ରହିଛି। अर्थात आगामी किसी दिन हुए तो तापमात्रा खसी पारे एवं जनसाधारण आम देखुले प्रबल गरम गुड़गुड़ में गोटे प्रकार आउटू पाउटू होते हैं खबर वर्षार परिमाण जितेबाला राज्यर विभिन्न जगह आम देखुचे निश्चय आश्वस्ति आनीदेव किंतु कामराज ता सहित चिंताजनक कथा होउची बिजुली घर घड़ी से नहीं क्यों क्यों जिला को सतर्कता जारी करल बैशाखी प्रभाव क्यों सबू अंचल विशेष भाव में पड़पे देखु जहाँ पूर्व कहते ढेंकाना नयगढ़ अनुगुण कटक जाजपुर केन्दुझर मयूरभंज बालेश्वर ये सब जिला गुड़ी को ऑरेंज वार्निंग दी जाइए वर्षा पर देवगढ़ सुंदरगढ़ झारसुगुड़ा बरगढ़ सोनपुर बौद्ध और संबलपुर येलो वार्निंग जारी होती अर्थात जो अंचल आम देखुंजे ऑरेंज वार्निंग जारी होती अंचल में टिके जो आम कहते पवन व कुआपथर बाद्रपात ये संभावना टी अधिक रही विशेषकर 40-50 किलोमीटर वेगर पवन हेार संभावना रही बारंबार वज्रपात संभावना रही है किसी अंचल में कुआपथर वर्षा मतलब देखा नहीं पड़े किंतु जो येलो वार्निंग देखते येलो वार्निंग एरिया पवन प्रभाव पड़ा आए कम रर्षार संभावना रही पूरा सारा राज्य जी कह मेघाच्छन्न आकाश रही है तापमात्रा बहुत कमी जाती यार प्रभाव 2-3 दिन रहा जमी कहते 9 तारीख बेलू पुणी एक समान स्थिति हो पारे एवं से समय पानीपाग विभाग आकलन करें कि तार प्रभाव केते दिन रही पारे किंतु वर्तमान समय ताती कमी निश्चय जनसाधारण को किसी